ଯାହାର ପାଖରେ ପୁଳା ପୁଳା ଟଙ୍କା ଅଛି ସେ କେବେ ବି ଗୋଟେ ଗରିବ ଲୋକର କଥାକେ ବୁଝି ନାଇଁ ପାରେ, ଗୋଟେ ଗରିବ ଲୋକର ଦୁଃଖଟାକେ ସେ କେବେ ବି ବୁଝି ନାଇଁ ପାରେ। ଆଉ ଏନ୍ତା ବି କିଛିଟା ଲୋକ ଅଛନ୍ ଯାହାର ପାଖରେ ଗ୍ୟାସ୍ ଅଛି, ଇଣ୍ଡକ୍ସନ୍ ଅଛି, ହେଲେ ବି ସେମାନକେ ଭାତ ଯୁଡ଼େ କି ତୁନ ଟିକେ କି ଚାହା ଟିକେ ବନେଇବା ଲାଗି ବି ଅଳସୁଆ ଲାଗେ ସେମାନକେ, ଯେନ୍ଟାକି ସେମାନେ ଥରେ ଥରେ ଯାଇକି ବାହାରୁ ବି ମଗେଇକି ବି ଖାଇ ଦିଅନ୍ତି। କିନ୍ତୁ ଆମର ଗାଁ ଗାଉଁଲିରେ ଏନ୍ତା କିଛିଟା ଗରିବ ଲୋକ ଅଛନ୍ ଯେନ୍ମାନେ ଚାହା ଟିକେ ବନେଇବା ଲାଗି ବି ସକାଳୁ ସେମାନକେ କାଠ ଖଣ୍ଡେ ଯୋଗାଡ଼ କରବା ଲାଗି ବି କେତେ କଷ୍ଟ କରବାକେ ପଡ଼େ। ଆଉ ଯାହାର ପାଖରେ ତ ପଇସା ଅଛି ତାର କାଣା କିଛି ନାହିଁ, ନିଜେ ନାଇଁ ରାନ୍ଧିଲେ ବି ସେମାନେ କିଣିକି ବି ଖାଇପାରବେ। କିନ୍ତୁ ଆମର ଗରିବ ଲୋକମାନକେ କାଣା, ଆମର ତ କିଣବା ଲାଗି ବି ହାତରେ ପଇସା ନାହିଁ, କିଛି ନାହିଁ। ଆମେ ଗରିବ ଲୋକମାନେ ସେମାନେ ବର୍ଷା ଦିନ ଆସିଗଲେ ତାର ଆଗରୁ ସେମାନେ ଜଙ୍ଗଲକେ ଯାଇକି କାଠ ଠୁଳେଇକି ରଖିଥାନ୍ତି, ଯେନ୍ଟାକି ସେମାନକେ ବର୍ଷା ଦିନ ଅସୁବିଧା ପଡ଼େ ନାହିଁ। ଆଉ ଏଠି ଆମର ଗୋଟେ ସୁଖା ବଢ଼ଳ ଗଛଟେ ଥିଲା, ତ ସେଟା ଜଣେ ନଉଛନ୍, ସେମାନେ ନିଆଁ ଜାଳବେ ଆଉ ସେଠି ରୋଷେଇ କରିବେ। କେତେ କଷ୍ଟ କରବାକେ ପଡ଼ୁଛି। ଆଉ ଯାହାର ପଇସା ଅଛି ତାର କାଣା, ସେ କେବେ ବୁଝିପାରେନି ଗରିବ ଲୋକମାନକେ କେତେ କଷ୍ଟ କରବାକେ ପଡ଼ୁଛି ଯେ। ଆଉ ପଇସା ଯାହାର ହାତରେ ଅଛି ସେମାନେ ଭାବନ୍ ଯେ ଆମର କେବେ କିଛି ଅସୁବିଧା ହୁଏ ନାହିଁ, ଆଉ ଯଦି ବି ଅସୁବିଧା ହେଲେ ମୋର ପାଖେ ତ ଟଙ୍କା ଅଛି ସବୁ କିଛି ହେଇଯିବା। କିନ୍ତୁ ଏନ୍ତା ବି ଗୋଟେ ଟାଇମ୍ ଆସବା ପଇସା ଥିବା ସବୁ ଥିବା କିନ୍ତୁ କିଛି ହେଲେ ଜଣକେ ସାହାରା ନାଇଁ ହେଲେ କିଛି ହେଇପାରେ ନାହିଁ।